ଏ ରଙ୍ଗମୟ ଦୁନିଆରେ ସେ କିନ୍ତୁ ଏକରଙ୍ଗ ହୋଇ ବି ସମସ୍ତଙ୍କୁ ନିଜ ରଙ୍ଗରେ ରଙ୍ଗେଇ ଦେଇଛି। ତାର ସେଇ କଳା ରଙ୍ଗରେ ସତେ ଯେମିତି କିଛି ମୋହନୀ ଶକ୍ତି ଭରି ରହିଛି। ହେଲେ ମୋ ଦେହରେ ପରା ସେ ତା ରଙ୍ଗ ଲଗେଇ ନଥିଲା। ଜୀବନର 16ଟି ଫଗୁଣ ଖୁବ୍ ରଙ୍ଗମୟ ହେଇଥିଲେ ବି ସେ କଳା ରଙ୍ଗ ବିନା ଅପୂର୍ଣ୍ଣ ଲାଗୁଥିଲା। ନିଜକୁ ଘୃଣ୍ୟ ଭାବିବାରେ ଲାଗିଥିଲି କାଳିଆର ଦର୍ଶନ ବିନା। କିଛି ପାପର ଫଳସ୍ୱରୂପ କାଳିଆର ଦର୍ଶନ ହେଇପାରୁନଥିଲା ଯେମିତି। ଶେଷରେ ଶେଷରେ କାଳିଆର ଡୋରି ଲାଗିଲା ଆଉ ଡାକରା ଆସିଲା ତା ଧାମକୁ ଯିବା ପାଇଁ। ତା ପାଖରେ ପହଞ୍ଚିବା ସେତେ ବି ସହଜ ନଥିଲା। ବହୁତ ହଇରାଣ କରିଥିଲା ସେ। ଭକ୍ତର ପରୀକ୍ଷା ନେବାରେ ତାକୁ ଯେଉଁ ଆନନ୍ଦ ମିଳେ ତାହା ସେ ହାତଛଡ଼ା କରିବାକୁ ଚାହୁଁନଥିଲା। ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ଇଚ୍ଛାରେ ମୁଁ ଆଗକୁ ମାଡ଼ି ଚାଲିଥିଲି। ମନରେ ଟିକେ ରୋଷ ଭାବ ବି ଜାଗି ଯାଇଥିଲା। ଦେଖିବା କେମିତି ତୁ ମୋତେ ତତେ ଦେଖିବାକୁ ଅଟକେଇ ଦେବୁ। ହେଲେ ସେ ପରା ଆହୁରି ଜିଦିଆ। ସେ ବି ଲାଗି ରହିଲା ମୋ ଭକ୍ତିର ପରୀକ୍ଷା ନେବାରେ। ବହୁ ଘାତ ପ୍ରତିଘାତର ସାମ୍ନା କରି ମୁଁ ଯାଇ ପହଞ୍ଚିଲି ତା ଦୁଆରେ। ଅରୁଣ ସ୍ତମ୍ଭକୁ କୁଣ୍ଢେଇ ଧରି ତା ଆଡ଼କୁ ଅନେଇ କହିଲି, ଦେଖିଲୁ ତ, ଆସିଗଲି ତୋ ପାଖକୁ। ଏବେ ଦେଖା ତ କଳା ରଙ୍ଗ, ଆଉ ରଙ୍ଗେଇ ଦେ ମୋତେ। ହେଲେ ସେ ତା ଖେଳ ସେଇଠି ସାରି ନଥିଲା। 22 ପାହାଚରେ ପାଦ ଦେଲା ବେଳକୁ ପାଦ ତାତି ଯାଉଥାଏ। ହେଲେ ମୋ ଛଡ଼ା ଆଉ କାହାକୁ ସେମିତି ଲାଗୁନଥାଏ। ମୁଁ ବୁଝିଗଲି ଏ ତ କାଳିଆର ନାଟ। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ସମସ୍ତେ କାଳିଆକୁ ଚାହିଁ ହାତ ଯୋଡ଼ୁଥାନ୍ତି, ହେଲେ ମୁଁ ତାକୁ ଦେଖିପାରୁନଥାଏ। ମନ ମୋର ରୁନ୍ଧି ହେଇଗଲା ଯେମିତି। ଆଖିରେ ପରଦା ପଡ଼ିଗଲା ପରି ଲାଗୁଥାଏ। ଧାଡ଼ିରେ ଠିଆ ହୋଇ ଆଗକୁ ଗଲା ବେଳକୁ, ଠିକ୍ ତା ଆଗରେ ପହଞ୍ଚିଲା ବେଳକୁ କିଏ ଯେମିତି ପଛରୁ ଠେଲି ଦେବାରୁ ଆଗକୁ ପଳେଇ ଆସିଲି। ଆଉ ପଛକୁ ଫେରି ପାରିଲି ନାହିଁ। ଭିଡ଼ ଭିତରେ ଠେଲି ହେଇ ବାହାରକୁ ଆସିଗଲି।